ବର୍ଷା ପ୍ରିୟଦର୍ଶିନୀ ଦେଲେ ଧମକ। ବର୍ଷା ଏହି କାରଣ ଯୋଗୁଁ ଦେଲେ ଧମକ। ତେବେ କାହିଁକି ଆଉ କାହାକୁ ଦେଲେ ଧମକ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ତ ବେଶ ଭଲ ଭାବରେ ଜାଣିଥିବେ ଏବେ ବର୍ଷାଙ୍କ ନାଁରେ ବର୍ଷାଙ୍କ ବାହାଘରର ଚର୍ଚ୍ଚା ଖୁବ୍ ହେଉଛି। ଆଉ ଏହି ବାହାଘର କଥା ଶୁଣି ରାଗିଗଲେ ବର୍ଷା ପ୍ରିୟଦର୍ଶିନୀ ଆଉ ଦେଲେ ଏହି ୟୁଟ୍ୟୁବର ମାନଙ୍କୁ ଧମକ। ଆଉ ସେହିମାନଙ୍କ ନାଁରେ ନିଆଯିବ କଡ଼ା ନିଷ୍ପତ୍ତି। ଆପଣ ଜାଣିଥିବେ ଯେ ଅନୁଭବଙ୍କ ବିଚ୍ଛେଦ ପରେ ବର୍ଷା ପୁରା ଏକୁଟିଆ ହୋଇଯାଇଥିଲେ। ସେଇଥିପାଇଁ ଲୋକେ କେତେ କ'ଣ କହୁଥିଲେ। ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ବର୍ଷାଙ୍କୁ ନେଇ କେତେ କ'ଣ କହୁଥିଲେ। ଲୋକେ କହୁଥିଲେ ଯେ ବର୍ଷାଙ୍କ ବାହାଘର ଟଲିଉଡ୍ ସୁପରଷ୍ଟାର ପ୍ରଭାସଙ୍କ ସହ ତ ଆଉ କେତେବେଳେ ତାଙ୍କ ନୂଆ ଫିଲ୍ମରେ କୋ ଆକ୍ଟର କରୁଥିବା ଜୟଯତୀଙ୍କ ସହ ବାହାଘର ଶୁଣିବାକୁ ମିଳୁଛି ସୋସିଆଲ ମିଡ଼ିଆରେ। ହେଲେ ବର୍ଷା କହିଛନ୍ତି ଯେ ସୋସିଆଲ ମିଡ଼ିଆରେ ଯାହା ସବୁ ହେଉଛି ଏସବୁ ମିଛ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏହି ମେସେଜ। ତେବେ ସେ କ'ଣ ମେସେଜ ଦେଇଛନ୍ତି ଆସନ୍ତୁ ଜାଣିବା। ସେ କହିଛନ୍ତି ଯେ କିଛି ୱେବ୍ ଚ୍ୟାନେଲ ସବୁ ଚ୍ୟାନେଲ ନୁହନ୍ତି। ସୋସିଆଲ ମିଡ଼ିଆରେ ନିଜ ଭ୍ୟୁଜ୍ ଆଉ ସବସ୍କ୍ରିପସନ୍ ବଢ଼ାଇବା ପାଇଁ ମୋ ନାଁ ଆଉ ମୋ ଫଟୋକୁ ବ୍ୟବହାର କରି ସମ୍ପୂର୍ଣ୍ଣ ମିଥ୍ୟା ଅବାନ୍ତର ବିଭ୍ରାନ୍ତିକର କପୋଳକଳ୍ପିତ ମନଗଢ଼ା କାହାଣୀ କରି ଅତି ନିମ୍ନମାନର ଖବର ପ୍ରଚାର ଓ ପ୍ରସାର କରୁଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏସବୁରୁ ନିବୃତ୍ତ ରହିବା ପାଇଁ ଅନୁରୋଧ। ବିନା ଅନୁମତିରେ ଫଟୋ ଓ ଭିଡ଼ିଓ ବ୍ୟବହାର କରିବା ବିଲକୁଲ ଉଚିତ ନୁହେଁ। ଆଶା କରୁଛି ସୋସିଆଲ ମିଡ଼ିଆରେ ମିଛ ଖବର ଉପରେ ରୋକ ଲଗାଇବା ପାଇଁ ଖୁବ୍ ଶୀଘ୍ର ଆସିବ କଡ଼ା ଆଇନ।